ଦେଖ ବଲ ଏଇଟା ଆପୁ କଣ ଧରିଛୁ? ଏଇଠି ଖେଳ ହଉଛି ଆଉ କଣ କରୁଛ କି ରେ? ତମେ ଦି ଜଣ ଖେଳୁଛ? ତମର କିଛି କାମ ନାହିଁ ଆଉ ସବୁବେଳେ ଖାଲି ଖେଳିବ ଆଉ ଖାଲି ମୋଇ ମୋଇ କରିବ ଖାଲି ଖେଳିବ। ଆପୁ ମା ଠିଆ ହେଇଛି। ଆପୁ ମା କହିଦେଲେ ଆମ ଚ୍ୟାନେଲକୁ ସେ ସବସ୍କ୍ରାଇବ କରିଦେବେ। ଆପୁ କହିଦେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏଇଠି ଆମର କହିଛୁ ବାଦାମ ଖିଆ ହେଲାଣି। ବାଦାମ ଆଉ ଲଡୁ କିଏ ଖାଇବ ଆସ। ଏଇଠି ମୋ ଝୁଅ ବଇଛି। ଏଇଠି ଝୁଅ ମୋର କଣ ଖାଇବ? ବାଦାମ ଖାଇବ। ବାଦାମ ଖାଉଛି ମୋ ଝୁଅ। ଆପୁ ଦାନ୍ତ ଘଷିସାଇଲେଣି। ବ୍ରଶ କରିକି ଆପୁ ଏଇଠି ବଇଛନ୍ତି। ମାମା ତାର କଣ କରୁଛନ୍ତି? ମାମା ଚୁନା ଗୋଳେଇଲେ ଖାଇବେ ଆଉ। ଦେଖ ଦେଖ ଓଦା ହେଇଯାଇଛି ଗଞ୍ଜିଟା। ଦେଖ ଦେଖ ଆପୁ କାନ୍ଦିଲା। କଣ ତମେ କହୁଛ? ଖାଇବାକୁ ଦଉନ ବସେଇକି। ଆରେ ଆସୁନ ଆଉ ଖାଇଦେଇକି ଯିବ। ତମେ ଆସ। ବର୍ଷ ମନ ଦୁଃଖରେ କାହିଁ ବଇଛ? ଦେଖ ଦେଖ ଆପୁ ଆମର ମନ ଦୁଃଖରେ ବଇଛନ୍ତି। ସକାଳୁ ବ୍ରଶ କରିବେ ନେଇଲେ ମନେ କରୁଥିଲେ। ଖୋଲା ଏଇଠି କୋରରେ ପଇଲା ଚୁନା ଖାଇବ ଆପୁ ଇଚ୍ଛା। କେମିତି ଖାଇବ ଆପୁ? କେମିତି ଚୁନା ଖାଇବ? ଆଉ ହଁ ଏଇଠି ହଁ ସେମିତି ତ ଇଚ୍ଛା ଖାଇଲା ଆପୁ ଇଚ୍ଛା ଚୁନା ଖାଇଦବ। ଆମର ଆଜି ଚୁଙ୍ଗୁଡ଼ି ମାଛ ହେଇଛି। ଏଇଠି ବଛା ହଉଛି। ଏଇଠି ମୋ ଭାଇ ବସିକି ବାଛୁଛି ଚୁଙ୍ଗୁଡ଼ି ମାଛ। ଆଜି ପୁରା ଆମ୍ବୁଲ ପଡ଼ିକି ହବ ଆଉ ପୁରା ଚୁଙ୍ଗୁଡ଼ି କଷା ଆଉ। କିଏ ଖାଇବ ଆସ। ଚୁଙ୍ଗୁଡ଼ି ମାଛ ଭଜା। ଇରେ କଣ କରୁଛ କିରେ ପିଲାମାନେ? ଏଇଠି ଗୁଗୁଲା ଖେଳୁଛି। ଇରେ ଧକ୍କା ଦେଇ ଦଉଛି ଗାଡ଼ିଟା। ଗାଡ଼ିଟା ଥୁଆ ହେଇଛି। କି ବୋଧେ କୁଣିଆ ମୈତ୍ର ଆଇଛନ୍ତି କଣ ଆଉ। ଦେଖିଦବା କିଏ କୁଣିଆ ଆଇଛନ୍ତି ଘରେ।